ନା ଅଛି ସ୍କୁଲ ଘର, ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର। ଜଙ୍ଗଲରେ ରହି ଜଙ୍ଗଲୀ ମଣିଷ ଏମାନେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏମାନଙ୍କ ପାଇଁ ପ୍ରହେଳିକା। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ମୁନିକୁଡ଼ା ବ୍ଲକ ସରଧାପୁର ପଞ୍ଚାୟତ କୁଟୁଡ଼ିପଦର ଗାଁର। ଗାଁରେ ବସବାସ କରନ୍ତି ପ୍ରାୟ 25 ଆଦିବାସୀ ପରିବାର। ହେଲେ ପାହାଡ଼ ପର୍ବତ ଭରା ଗାଁକୁ ଯିବାକୁ ରାସ୍ତା ଖଣ୍ଡିଏ ନାହିଁ, ଟୋଟାଲ ନାହିଁ। ବୋଇ ବୋଇ କରି ନେଉଛନ୍ତି ପାଣ୍ଡ୍ରାମୁଣ୍ଡା, ପାଣ୍ଡ୍ରାମୁଣ୍ଡ ନେଇ କରି ଗାଡ଼ି ମିଶା ଆସୁ ନାହିଁ, ରାସ୍ତା ଜାଗା ଟିକେ ମିଶା ଭଲ ନାହିଁ, ଛୁଟି ଦେଖିଲେ ମିଶା ଗାଡ଼ି ଆସୁ ନାହିଁ। କେତେ ଅସୁବିଧାରେ ହେଉଛୁ କି ଝିଅ ପିଲାମାନେ ଅଣ୍ଡ୍ରା ଥିଲା ଥିବା ପାଇଁ ସେନା ବୋଇ କରି ନେଉଛି, ଗାଡ଼ିରେ ବସିପାରିବୁ କି ଝିଅ ପିଲା ହେଇକରି ଡେଲିଭର ହେବା ଲୋକ ଗାଡ଼ିରେ ତ ବେଶୀ ପାରିବୁ ନାହିଁ, କୋର୍ଟରେ ବୋଇ କରି ନେଉଛନ୍ତି ପାଣ୍ଡ୍ରାମୁଣ୍ଡା, ସେଠି ଏକା ଗାଡ଼ି ଆସୁଛି ଆରେ ମୁନିଗୁଡ଼ା ଭଲ ହେଇଯାଉଛି। କରିବି କରିବି ବୋଲି କରି ସେ ପଇସା ଉଠେଇ ଉଠେଇ କରି ସବୁ ଖାଇଦେଲା। ଏଠି ଗାଡ଼ି ଘୋଡ଼ା ଆସିପାରୁ ନାହିଁ କି ପେସେଣ୍ଟକେ ନେବା ପାଇଁ ସେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁ ନାହିଁ, ଆମେ ନିଜେ ବୋଇ କରି ନେଉଛୁ ସ୍ୱର୍ଗୀ ବାଡ଼େଇଲେ କି ବାଣୀପଙ୍ଗା ହେଲେ ଏମିତି ଅସୁବିଧା ରହୁଛୁ। ସେ ହାତୀପଟାକୁ କୁଠିଣୀ ପଦରକୁ ବାଣୀପଙ୍ଗାକୁ ଏମିତି ଅସୁବିଧା ପଡ଼ିଛି। ଏ ରୋଡ଼ ଏ ଭିଡ଼ିଓ କି କହିଥିଲା ଗାଲି କିରି ଦେଇଥିଲୁ ସେ ବି ମାନିଲା କି ନାହିଁ କି 2 ମାସ ଆଗରେ ଦେଇଛି ଲେଖି କରି। ଏଠି ଆମର ସ୍କୁଲ ଅସୁବିଧା ଅଛି, ଅଙ୍ଗନବାଡ଼ି ବି କିଛି ଅସୁବିଧା ଅଛି, କି ଅଙ୍ଗନବାଡ଼ି ଆସିପାରୁ ନାହିଁ କି ସ୍କୁଲ ନାହିଁ, ଅଙ୍ଗନବାଡ଼ି ସେ ଗୃହ ବି ନାହିଁ କିଛି ନାହିଁ, ସେମିତି ଅସୁବିଧା ରହୁଛି। ସେପଟେ ଗାଁକୁ ରାସ୍ତାଟିଏ ହେବ, ଯାତାୟାତ ସୁବିଧା ହେବ ଭାବି ଗ୍ରାମବାସୀ ଖୁସି ହୋଇଥିଲେ। ହେଲେ ଠିକାଦାର ଅସମ୍ପୂର୍ଣ୍ଣ କାମ କରି ପ୍ରଶାସନ ସହିତ ହାତ ମିଶାଇ ଟଙ୍କା ଉଠାଇ ଆତ୍ମସାତ କରିଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ରାସ୍ତା ନଥିବା ଯୋଗୁଁ ଲୋକଙ୍କ ଯାତାୟାତରେ ଅସୁବିଧା ହେଉଥିବା ଲୋକେ କହିଛନ୍ତି। ବର୍ଷା ଦିନ ଆସିଲେ ରାସ୍ତାର ଅବସ୍ଥା ନ କହିବା ଭଲ। ଗାଁରେ କିଏ ଜ୍ୱର ହେଲେ କି କଷ୍ଟ ପାଇଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ଗର୍ଭ ଯନ୍ତ୍ରଣା ହେଲେ ଖଟରେ କିମ୍ବା ଭାର ହିଁ ଏମାନଙ୍କ ଭରସା ପାଲଟିଥାଏ। କିଛି କାମ ନାହିଁ ଆଜ୍ଞା, କଲବେଟ ଦୁଇଟା ବାନ୍ଧି ଦେଲେ ମାଟି ପକେଇ ନାହିଁ କିଛି ନାହିଁ, ଆରେ ସେ ବ୍ରିଜ ଗୋଟେ କଲା, ସେ ବ୍ରିଜ ବି ସଲାପ ସଲାପ ନାହିଁ କିଛି ନାହିଁ, ଗାଡ଼ି ଘୋଡ଼ା ଯାଉ ନାହିଁ କି ଏନେ ଡେଲିଭର ଝିଅମାନଙ୍କୁ ବି ଆମେ ବୁଇ ବୁଇ କରି ନେଉଛୁ ଇଆଡ଼େ ପାଣ୍ଡ୍ରାମୁଣ୍ଡା, ବୁଟ ମାଙ୍ଗବ ବେଲେ ସିଆଡ଼େ ଆଉଛି ଗୋଟେ ଲୋକ, ଇଆଡ଼େ ଆଉଛି ଗୋଟେ ଲୋକ, ଚାଲି ଚାଲି ବୁଟ ଦିଅ ଏଇଟା ଦିଅ, ରାସ୍ତା ଆମେ କରିଦେବୁ, ଆମେ ଏଇଟା ସ୍କୁଲ କରିଦେବୁ ସବୁ କରିଦେବୁ ବୋଲୁଛନ୍ତି, କିଛି କରିଦେଉ ନାହିଁ ଆଜ୍ଞା ଆମର ଆଡ଼େ। ତେବେ ଏଠାରେ ବଡ଼ ପ୍ରଶ୍ନ, କୁଟୁଣିପଦର ଗ୍ରାମବାସୀଙ୍କ ଦୁଃଖ କେବେ ଶୁଣିବେ ପ୍ରଶାସନ ଓ ସରକାର? କେବେ ଦୂର ହେବ ଏମାନଙ୍କ ସମସ୍ୟା? କେବେ ଗାଁକୁ ସଂଯୋଗ କରିବ ରାସ୍ତା? ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।